ମୋ ପାଇଁ ସିଦ୍ଧାର୍ଥ ଟିଭି କିଛି ନୂଆ ନୁହଁ। ସିଦ୍ଧାର୍ଥ ହେଉଛି ମୋ ଘର, ସିଦ୍ଧାର୍ଥ ଟିଭି ମୋ ଘର। ମୁଁ ଆରମ୍ଭ କରିଛି, ବର୍ତ୍ତମାନ ମଙ୍ଗଳାର ଭାଗ୍ୟ ଚାଲିଛି, ତାପରେ ଅପରାଜିତା, ତାପରେ ମେକାନିକ ଦିଦି। ଆଉ ଏଇଟା ଗୋଟେ ନିଜ ଘରର ଇଏଟେ, କିନ୍ତୁ ଏଇଟା ଗୋଟେ ଖୁସି ଲାଗୁଛି। ଆଉ ଗୋଟେ ଡିଫରେଣ୍ଟ ରୋଲ୍ କରିବ, ଗୋଟେ ଅଲଗା କ୍ୟାରେକ୍ଟର, ଅଲଗା ଇଏ, ଅଲଗା ଆର୍ଟିଷ୍ଟମାନେ, ଅଲଗା ଡାଇରେକ୍ଟର, ଏଇଟା ଟିକିଏ ଗୋଟେ ଖୁସି ଲାଗୁଛି। ନହେଲେ ଆଉ ସବୁ ସମାନ ଅଛି, ଆଉ ବଢ଼ିଆ ହେବ ସିରିଏଲ। ବହୁତ ଭଲ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି, ସମସ୍ତେ ବଢ଼ିଆ ଭାବେ ରୋଲ୍ କରିବେ, ନିଶ୍ଚୟ ଭଲ ଲାଗିବ ଏଇ ରୋଲ୍।